ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ସ୍ତରର କରିବା ପାଇଁ ଚାଲିଛି ଭିତ୍ତିଭୂମି ନିର୍ମାଣ। ଦୁର୍ଭାଗ୍ୟର ବିଷୟ, ବିମାନ ବନ୍ଦର ଭିତରେ କାମ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା ଟର୍ମିନାଲ ସଂଯୋଗକାରୀ ବିରାଟ ଛାତ। ଏହା ପଛରେ ଯେ କେବଳ ନିମ୍ନମାନର କାମ, ଏହା ଜଳଜଳ ହୋଇ ଦିଶୁଛି। ଏଥିପାଇଁ କେବଳ ଠିକା ସଂସ୍ଥା ଦାୟୀ ନା ଆଉ କିଏ ରହିବେ ଉତ୍ତରଦାୟୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ପୋଲିସ ଏୟାରପୋର୍ଟ କର୍ତ୍ତୃପକ୍ଷ କରିଛନ୍ତି ସରଜମିନ ତଦନ୍ତ, ଗଠନ ହୋଇଛି ବିଶେଷଜ୍ଞ କମିଟି। ସେପଟେ ଠିକା ସଂସ୍ଥା ମୁଖ୍ୟ ଏବଂ ଇଞ୍ଜିନିୟରକୁ ଜେରା କରୁଛି ପୋଲିସ। ଭୁବନେଶ୍ୱର ବିମାନ ବନ୍ଦରରେ ବଡ଼ ଅଘଟଣ। ଟର୍ମିନାଲ 1 ସହ 2 କୁ ସଂଯୋଗ କରାଯାଉଥିବା ବେଳେ ଭୁଶୁଡ଼ି ପଡ଼ିଲା ଛାତ, ଜଣେ ମୃତ ଜଣେ ଗୁରୁତର। ଏ ଦୁର୍ଘଟଣା ପରେ ଆରମ୍ଭ ହୋଇଯାଇଛି ଖୋଳତାଡ଼। କାହିଁକି ଭୁଶୁଡ଼ି ପଡ଼ିଲା ଏତେ ବଡ଼ ଛାତ? ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏତେ ନିମ୍ନମାନର କାମ କରାଯାଉଥିଲା କେମିତି? ଲୁହା ବଦଳରେ କାଠ ଓ ବାଉଁଶ ଦ୍ୱାରା କିଭଳି ସେଣ୍ଟ୍ରିଂ କରାଯାଇଥିଲା? ସବୁଠୁ ବଡ଼ ପ୍ରଶ୍ନ ହେଲା, ରାତିରେ କାହିଁକି ଚାଲିଥିଲା ଛାତ କାମ? ସରଜମିନ ତଦନ୍ତ କରି ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ଚେଷ୍ଟା କରିଛି ପୋଲିସ। ନିର୍ମାଣ କାର୍ଯ୍ୟ କରୁଥିବା ଦିଲ୍ଲୀପ କନଷ୍ଟ୍ରକ୍ସନ ପରିଚାଳନା ନିର୍ଦ୍ଦେଶକ ଦିଲ୍ଲୀପ ଘଟୋଇ ଓ ଜଣେ ଇଞ୍ଜିନିୟରଙ୍କୁ ପୋଲିସ ଜେରା କରୁଛି। ପୂର୍ତ୍ତ ବିଭାଗ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶେଷଜ୍ଞଙ୍କୁ ନେଇ ଏକ କମିଟି ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବ। ନିର୍ମାଣ କାର୍ଯ୍ୟ ବେଳେ ସେଫ୍ଟି ସିକ୍ୟୁରିଟି ସହ ଗାଇଡ୍ଲାଇନ୍ସ ପାଳନ କରାଯାଇଥିଲା କି ନାହିଁ ତାର ତର୍ଜମା କରିବ କମିଟି। ଏୟାରପୋର୍ଟ ନିର୍ଦ୍ଦେଶକ କହିଛନ୍ତି ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରୁ ଏକ ଅନୁଧ୍ୟାନକାରୀ ଦଳ ଶୀଘ୍ର ଆସି ଘଟଣାର ଯାଞ୍ଚ କରିବେ। ଟିମ୍କୁ ମଧ୍ୟ ରିକ୍ୱେସନ୍ କରିଛୁ, ସେମାନେ ଆସି ଦେଖିବେ ଯେ ତା'ର ଷ୍ଟ୍ରକ୍ଚରାଲ ସେଫ୍ଟି ମେଜର ସବୁ ନିଆହେଇଥିଲା କି ନାହିଁ, ଏବଂ କେଉଁଠି କିଛି ଯେଉଁ ପ୍ଲାନିଂରେ କିମ୍ବା ଏଜୁକେସନ୍ରେ କୌଣସି ପ୍ରକାର ନେଗ୍ଲିଜେନ୍ସ ଥିଲା କି ନାହିଁ ସେଟା ସେ ଏକ୍ଜାମିନ୍ କରିବେ। ମୁଁ ଦେର୍ ଇଜ୍ ଏ କଣ୍ଟ୍ରାକ୍ଟ ଏଜେନ୍ସି ଦିଲ୍ଲୀପ କନଷ୍ଟ୍ରକ୍ସନ୍ ଲିମିଟେଡ୍, ଇ ହାଜ୍ ଟେକନ୍ ଦିସ୍ ୱାର୍କ ଥ୍ରୁ ଟେଣ୍ଡର ପ୍ରୋସେସ୍। ଦେଟ୍ ଇଜ୍ ଏ ଲିଙ୍କ୍ ବିଟ୍ୱିନ୍ ଇଜ୍ କନେକ୍ଟିଂ ବିଟ୍ୱିନ୍ ଡୋମେଷ୍ଟିକ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଟର୍ମିନାଲ୍। ଦ ୱାର୍କ ଅଲରେଡ଼ି ବିନ୍ ଷ୍ଟାର୍ଟେଡ୍। ଇଞ୍ଜିନିୟର ମାନେ ଥିବେ, ସେମାନେ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଅଧିକା ରହିବା କଥା, କାରଣ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏଟାକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରାଯାଉଛି, ତ ଆମର ଯଦି ଏଇଭଳିଆ କାମ ହବ ତ ଆମେ ଓଡ଼ିଶାଟାକୁ କାହାକୁ ଆଉ ରିପ୍ରେଜେଣ୍ଟ କରିବା? ଛାତ ଭୁଶୁଡ଼ି ପ୍ରାଣ ହରାଇଥିବା ଶ୍ରମିକ ହେଲେ ବଡ଼ମା ଅଞ୍ଚଳର ଅନ୍ତର୍ଯ୍ୟାମୀ ଗୁରୁ। ଦୁର୍ଘଟଣାର ପ୍ରାୟ 2.5 ଘଣ୍ଟା ପରେ ଭଗ୍ନାବଶେଷସ୍ଥଳୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ, ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଅଭିଯୋଗ କରିଛନ୍ତି ନା ଠିକା ସଂସ୍ଥା ନା ପୋଲିସ କେହି ତାଙ୍କୁ ଏ ଦୁଃଖଦ ଖବର ସମ୍ପର୍କରେ କହିନଥିଲେ। ମିଡିଆରୁ ଖବର ପାଇ ସେ ଆସିଲେ। ଆଉ କିଛିଦିନ ପରେ ଅନ୍ତର୍ଯ୍ୟାମୀଙ୍କ ଝିଅ ବାହାଘର ହୋଇଥାନ୍ତା। ତାଙ୍କ ମୃତ୍ୟୁ ପରେ ପରିବାର ବେସାହାରା ହୋଇପଡ଼ିଛନ୍ତି। ତୁରନ୍ତ ତାଙ୍କ ପରିବାରରୁ ଜଣଙ୍କୁ ଏୟାରପୋର୍ଟରେ ଚାକିରି ସହ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ମୃତ ଅନ୍ତର୍ଯ୍ୟାମୀଙ୍କ ଭାଇ। ସେପଟେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି ଆଉ ଜଣେ ଶ୍ରମିକ ନବକିଶୋର ସ୍ୱାଇଁ। ବର୍ତ୍ତମାନ ଆଜ୍ଞା ଆମ ଘରର ମାନଦଣ୍ଡ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା। ଆମ ପରିବାର ହେଲେ 25 ଜଣ, ତା ଭିତରୁ 4-5 ଝିଅ ଅଛନ୍ତି ହେଲା। ତାପରେ ସିଏ ଚଳେଇଲେ ଆମେ ହିଁ ଚଳୁଥିଲୁ। ମୁଖ୍ୟ ହେଲେ ସିଏ ତ ଆମର ପରିବାର ରୋଜଗାରିଆ ପୁଅ ଥିଲେ, ସେ ବର୍ତ୍ତମାନ ଚାଲିଗଲେ। ସେମିତି ରାତି ଟାଇମ୍ ବି ଲୋକ ଛୁଟି ହେଇସାରିଲେଣି, କାମ ସରିବା ଭିତରେ ଦୁର୍ଘଟଣା କାମ ଦିନବେଳା ଦିନ 10ଟାରୁ ଆରମ୍ଭ ହେଇଗଲା। 2-4 ଭିତରେ ହେଇଥିଲେ ଯାହା ଅଧିକ କ୍ଷୟକ୍ଷତି ହେଇଥାନ୍ତା। 56 କୋଟି ଟଙ୍କା ବ୍ୟୟରେ ଚାଲିଥିଲା କନଷ୍ଟ୍ରକ୍ସନ୍ କାମ, ଏ ପର୍ଯ୍ୟନ୍ତ 3 କୋଟି ଟଙ୍କାର କାର୍ଯ୍ୟ ସରିଥିଲା। ଯେଉଁ ଛାତ ଭୁଶୁଡ଼ି ପଡ଼ିଲା ତାର ଆନୁମାନିକ ଖର୍ଚ୍ଚ 20 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି, ସୁଶ୍ରୀ ସୁଲୋଚନା ନାୟକ, ଚିତନ ସ୍ୱାଇଙ୍କ ସହ ପ୍ରବୀର ପ୍ରଧାନ, ନିରୁପମା ବେହେରା ଓ ସୁମନ ସୁନ୍ଦରାୟ।